नमस्कार दर्शक बंधु ମୁଁ ଆପଣଙ୍କର ପ୍ରିୟ ସାଥୀ ସୁଗତା ଲକ୍ଷ୍ମଣ ସାହୁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ହାଜିର। ଆଜିକାର ଆମର ମେନ୍ ଟପିକ୍ ହେଲା ଶୀତ ଦିନରେ କୁକୁଡ଼ାମାନଙ୍କୁ ଆମେ କେଉଁଭଳି ଭାବରେ ଯତ୍ନ ନେବା ଯାହାଫଳରେ ଆମେ ଅଧିକରୁ ଅଧିକ ଦୁଇ ପଇସା ପାଇବା। ମୋର ଆଜିକାର ମେନ୍ କହିବାର ଉଦ୍ଦେଶ୍ୟ ହେଲା ଯେ ମୋର୍ଟାଲିଟି ରେଟ୍ଟାକୁ ଆମେ କେଉଁ ହିସାବରେ କଣ୍ଟ୍ରୋଲ୍ କରିବା ଏବଂ ତା'ର ଯେଉଁ ରୋଗ ଯେଉଁ ବିଭିନ୍ନ ପ୍ରକାର ରୋଗ ଶୀତ ଦିନରେ ହୁଏ ତାକୁ ଆମେ କେମିତି କଣ୍ଟ୍ରୋଲ୍ କରିବା, ଯାହାଫଳରେ ଆମେ ଠିକ୍ ଭାବରେ ଆମ କୁକୁଡ଼ା ଗୁଡ଼ିକ ୱେଟ୍ ଗେନ୍ କରିବେ ଏବଂ ଆମେ ତାକୁ ମାର୍କେଟକୁ ସପ୍ଲାଏ କରିବା ବା କମ୍ପାନୀକୁ ସପ୍ଲାଏ କରିବା, ଯାହାଫଳରେ ଆମେ ଅଧିକରୁ ଅଧିକ ପ୍ରଫିଟ୍ ପାଇବା। ପ୍ରଥମ କଥା ହେଉଛି ଦୁଇ ପ୍ରକାରର ମେଣ୍ଟେନାନ୍ସ। ଗୋଟେ ଛୋଟଠୁ ନେଇ ଆପଣଙ୍କର କୁକୁଡ଼ା ଗୁଡ଼ିକ 15 ଦିନ ହେଲା ପର୍ଯ୍ୟନ୍ତ ମେଣ୍ଟେନାନ୍ସ, ଗୋଟେ 16 ଦିନରୁ ନେଇକି ଲାଷ୍ଟ ଲିଫ୍ଟିଂ ପର୍ଯ୍ୟନ୍ତର ମେଣ୍ଟେନାନ୍ସ। ପ୍ରଥମ ମେଣ୍ଟେନାନ୍ସଟା ଯେଉଁ 0 ଡେରୁ ନେଇ ଆମେ 15 ଦିନ ପର୍ଯ୍ୟନ୍ତ ଯେଉଁ ମେଣ୍ଟେନାନ୍ସଟା କରିବା, ସେ ମେଣ୍ଟେନାନ୍ସ ଭିତରେ ଆପଣଙ୍କର ଆସୁଛି କ'ଣ ନା କୁକୁଡ଼ାମାନଙ୍କୁ ପ୍ରପରଲି ଫିଡ୍ ଦେବା, ପ୍ରପରଲି ୱାଟର ଇନଟେକ୍ ତାଙ୍କର ରହିବା ଦରକାର। ତାପରେ ଆଉ ତାଙ୍କର ଖାଦ୍ୟଟା ଯେଉଁ ରହିବ ସେ ଖାଦ୍ୟଟା ପ୍ରପରଲି ଆମେ ଠିକ୍ଠାକ୍ ମ୍ୟାନେଜମେଣ୍ଟ କରିପାରିବା। ଆପଣ ଲକ୍ଷ୍ୟ କରୁଥିବେ ଯେ କୁକୁଡ଼ାମାନେ ସାଧାରଣତଃ କ'ଣ ହୁଏ, ଛୋଟ ଚିଆଁମାନେ ଯେତେବେଳେ 0 ଡେରୁ ଆସନ୍ତି ଏବଂ ୱିଦିନ୍ 1 ୱିକ୍ ସେମାନେ ସବୁ ମେଞ୍ଚା ହେଇକି ରହନ୍ତି, ଗୋଟେ ଜାଗାରେ ଆସିକି ଗ୍ୟାଦରିଂ ହେଇଯିବେ। ତେଣୁ ସେଇ ଗ୍ୟାଦରିଂଟାକୁ ଆମକୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ତାକୁ ରାତିରେ ଏବଂ ଦିନରେ ଟିକେ ପରିଶ୍ରମ କରି ତାଙ୍କୁ ଅଲଗା ଅଲଗା କରିବାକୁ ପଡ଼ିବ। ଆପଣ କିଛି ଗୋଟେ ଆୱାଜ କରୁଥିବା ମାନେ ଜିନିଷଟେ ପିଟି ବା ଟିଣା ପିଟି ବା ଯାହା ଆପଣ କରିବେ ଯେକୌଣସି ଉପାୟରେ ଆପଣ ତାକୁ ଅଲଗା ରଖିବେ ଏବଂ ତା'ର ଟେମ୍ପରେଚରଟା ଯେଉଁ ବ୍ରୋଡ଼ିଂ ପଏଣ୍ଟଟା ଆପଣ କରିଛନ୍ତି, ବ୍ରୋଡ଼ିଂ ଏରିଆଟା ତା'ର ଟେମ୍ପରେଚରଟାକୁ ଆପଣ 90 ଡିଗ୍ରୀ ଆଣ୍ଡ ଏବଭ୍ ସବୁବେଳେ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଇଏ ବ୍ରୋଡ଼ର ହଉ, ଗ୍ୟାସ୍ ବ୍ରୋଡ଼ର ହଉ ବା ଆପଣଙ୍କର ହିଟିଂ ଆପ୍ଲାଏନ୍ସେସ୍ ଯେକୌଣସି ଅନ୍ୟ ଯେମିତିକି ଆପଣଙ୍କର ୱାଟର ହିଟିଂ ହିଟର ହଉ ବା ଆପଣଙ୍କର ଯେଉଁ 100 ଆଣ୍ଡ 200 ଆଣ୍ଡ 500 ଟାଇପ୍ର ଯେଉଁ ଲାଇଟ୍ ଗୁଡ଼ା ଆସୁଛି ୱାଟର, ସେଗୁଡ଼ା ଲଗେଇ ହଉ ଆପଣ ସେଇ ଜିନିଷଟାକୁ ମେଣ୍ଟେନ୍ ରଖି 90 ଡିଗ୍ରୀ ଆଣ୍ଡ ଏବଭ୍ ୱିଦିନ୍ ମାନେ ପାଖାପାଖି 5-6 ଦିନ ପର୍ଯ୍ୟନ୍ତ ଆପଣ ଏଇ ଟେମ୍ପରେଚରଟାକୁ ମେଣ୍ଟେନ୍ ରଖିବେ। ତେବେ କୁକୁଡ଼ା ଗୁଡ଼ିକ ଗ୍ୟାଦରିଂ ହେବେନି ଏବଂ ଆପଣଙ୍କର କୁକୁଡ଼ା ଗୁଡ଼ିକର ମୋର୍ଟାଲିଟି ଛୁଆବେଳେ କମ୍ ରହିବ। ତାପରେ ସେଇ ଛୋଟବେଳେ କ'ଣ ହୁଏ ନା, ସାଧାରଣତଃ ଯିଏ ଯେଉଁଠି ଶୋଇଥିବ ସେ ସେଇଠି ଶୋଇଥିବ, ଯାଇକି ଆଉ ପାଣି ପିଇବାକୁ ଯିବେ। ତେଣୁ ଆପଣ ଯଦି ତାଙ୍କୁ ଟିକେ ଗ୍ୟାଦରିଂଠୁ ଦୂରେଇବେ ବା ତାଙ୍କୁ ଟିକେ ଘୋଡ଼ଉଥିବେ, ତେବେ ସେମାନେ ପ୍ରପରଲି ଦାନା ବି ଖାଇବେ ଏବଂ ପାଣି ପିଇବେ। ସାଧାରଣତଃ କ'ଣ ହୁଏ, ଛୋଟ ଛୁଆ ଗୁଡ଼ିକ ଦାନା କଷି ମାନେ ମେଞ୍ଚେ ଖାଇଦିଅନ୍ତି, ତାଙ୍କ ମୁଣ୍ଡି ଫୁଲ୍ ହେଇଯାଏ, କିନ୍ତୁ ପାଣି ସେମାନେ ପିଅନ୍ତି, ଯାହାଫଳରେ ସେ ଯେମିତି ଶୋଇକି ରହିବେ ସେମିତି ହିଁ ମରିବେ। ଏବଂ କିଛି କୁକୁଡ଼ା ଅଛନ୍ତି ଯେ ଇଏ ସେଇ ଦାନା ପାତ୍ର ପାଖରେ ଯାଇକିନି ଖାଇବେ ଏବଂ ସେଇଠି ହିଁ ମରିଯିବେ, ଆଉ ପାଣି ପିଇବାକୁ ଯାଇପାରନ୍ତିନି, କାରଣ ତାଙ୍କର ଗ୍ୟାଦରିଂ ହେଇଥାଏ, ବାଟ ସେ ପାଏନି ବାହାରକୁ। ତେଣୁ ଏଇ ଜିନିଷଟା ଛୋଟବେଳେ ଆପଣ ଲକ୍ଷ୍ୟ କରିବେ, ଯାହାଫଳରେ କି କୁକୁଡ଼ା ଗୁଡ଼ିକ ବା ଚିଆଁ ଗୁଡ଼ିକ ଚିକ୍ସ ଗୁଡ଼ିକ ମୋର୍ଟାଲିଟି କମ୍ରୁ କମ୍। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଆପଣ 0 ଡେଜ୍ରୁ ନେଇକି 15 ଡେଜ୍ ପର୍ଯ୍ୟନ୍ତ ଖାଇବାଟା କେବେ କମ୍ କରିବେନି କୁକୁଡ଼ା ଏବଂ ପାଣିଟା କେବେ କମ୍ କରିବେନି। ଆଉ ଯେଉଁ ମେଡ଼ିସିନ୍ ଭିଟାମିନ୍ସ ହେଉ ବା ଆପଣଙ୍କର ଆଣ୍ଟିବାୟୋଟିକ୍ ହେଉ ବା ଲିଭର ଟନିକ୍ ହେଉ, ଯେଉଁଟା ଯେଉଁ ମାତ୍ରାରେ ଆପଣଙ୍କୁ ମୁଁ ୟା ପୂର୍ବ ଭିଡ଼ିଓ ମାନଙ୍କରେ କହିଛି ସେଇ ମାତ୍ରାରେ ଏବଂ ସେଇ ଡ୍ୟୁରେସନ୍ରେ ଦେଇ ଚାଲିଥିବେ 15 ଦିନ ପର୍ଯ୍ୟନ୍ତ, ଆପଣଙ୍କର ଆଉ କିଛି ସମସ୍ୟା ହେବ। ତାପରେ ଆସିଲା ଆମର ଯେଉଁଟା ମେନ୍ ପଏଣ୍ଟ ଅଫ୍ ଭ୍ୟୁ ହେଉଛି 15 ଦିନରୁ ଆଣ୍ଡ ହେବ। 15 ଦିନ ଭିତରେ ଯେଉଁଗୁଡ଼ାକ ଛୋଟ ଚିଆଁ ଥିବେ ମରିଯିବେ, ଆମକୁ ଏତେ ଲସ୍ ହେବ। ତଥାପି ଆମେ ଚେଷ୍ଟା କରିବା କମ୍ ସେ କମ୍ ମୋର୍ଟାଲିଟି ରଖିବା। ତାପରେ 16 ଦିନ ଆଣ୍ଡ ଏବଭ୍ ଯେଉଁଟା ଲାଷ୍ଟ ଲିଫ୍ଟିଂ ପର୍ଯ୍ୟନ୍ତ ଯେଉଁଟା ଆମର ରହିବ, ସେଇଟାରେ ଆମର ଖାସ୍ ଧ୍ୟାନ ବା ଫୋକସ୍ ରହିବା ଦରକାର, ଯାହାଫଳରେ କି ଆମ କୁକୁଡ଼ା କମ୍ ସେ କମ୍ ମୋର୍ଟାଲିଟି। ଏଥିରେ ସର୍ବପ୍ରଥମ କାରଣ ଥାଏ ଯେ ଆପଣଙ୍କର ଯେଉଁ କୁକୁଡ଼ା ଗୁଡ଼ିକ ସେମାନଙ୍କର ୱାଟର ଇନଟେକ୍ ଲେଭେଲଟା କମ୍ ହେଇଯାଇଛି, କାରଣ ଏଇଟା ଶୀତ ଦିନରେ ଆମେ କୁକୁଡ଼ାଙ୍କର ୱାଟର ଇନଟେକ୍ ଲେଭେଲଟାକୁ ଯଦି ନ ବଢ଼େଇବା ବା ଖରା ଦିନରେ ଯେମିତି ପାଣି ପିଅନ୍ତି ସେଇ ଲେଭେଲଟାକୁ ଯଦି ନ ଆଣିବା, ତେବେ ଆମ କୁକୁଡ଼ାମାନେ ମୋର୍ଟାଲିଟି ଅଧିକରୁ ଅଧିକ ହେବେ ବା ୱେଟ୍ ଗେନ୍ ପ୍ରପରଲି କରିବେନି, କାରଣ ଡାଇଜେସନ୍ ପ୍ରୋବ୍ଲେମ୍ ହେବ। ପ୍ରଥମେ ଆମେ କ'ଣ କରିବା, ଯେ ଆମର ଯେଉଁ ପାଣିଟା ତାକୁ ପ୍ରପରଲି ବିଶୋଧନ ହେଉଥିବା ଦରକାର, ଆଉ ସେଥିରେ ଏମିତିଆ ଜିନିଷ ଆମେ ମିଶାଉଥିବା ଯେଉଁଟାକି ସେମାନେ ଅଧିକରୁ ଅଧିକ ପିଇବେ, ଯେମିତିକି ଗୁଡ଼ ହେଲା, ମିଠା ପାଣି ସେ ଅଧିକରୁ ଅଧିକ ପିଇବେ। ତାପରେ ସେକେଣ୍ଡ ଥିଙ୍ଗ ହେଲା ଆପଣଙ୍କର ଯେ ଗୋଟେ ମେଡ଼ିସିନ୍ ଆସୁଛି ବୋଟିଲ୍ କରି, ସେ ବୋଟିଲ୍ଟାକୁ ଆପଣ ଯଦି ସେଥିରେ ପକାଇବେ ତାର ଯେଉଁ ଲେଭେଲ୍ ଯେଉଁ ମାତ୍ରା ହିସାବରେ, ତେବେ ସିଏ ତାକୁ ଅଧିକରୁ ଅଧିକ ପାଣି ପିଇବେ। ସେ ଅଧିକରୁ ଅଧିକ ପାଣି ପିଇଲେ ତାର ଡାଇଜେସନ୍ ସମସ୍ୟା ହେବନି ଏବଂ ସେମାନେ ଠିକ୍ଠାକ୍ କରିବେ।
ଏବଂ ଯେଉଁ କୁକୁଡ଼ା ବେଳେବେଳେ ଆପଣ ଦେଖିଥିବେ କୁକୁଡ଼ା ଗୁଡ଼ିକ ଯେଉଁଠି ଅଛନ୍ତି ସେଇଠି ଏମିତି ବସିକିନି ରହିଲେ ଏବଂ ସେଇଠି ହିଁ ମରିଯାଉଛନ୍ତି ବା କିଛି କୁକୁଡ଼ା ଅଛନ୍ତି ତାର ପଲ୍ଟିକି ମରିଯାଉଛନ୍ତି। ଏହାର ମେନ୍ କାରଣ ହେଉଛି ଯେ ଡାଇଜେସନର ପ୍ରୋବ୍ଲେମ୍ ରହୁଛି ଏବଂ ସେମାନେ ପାଣି ପିଉନାହାନ୍ତି, ଯାହାଫଳରେ ତାଙ୍କ ଗ୍ରୋଥ୍ ବି ଇଫେକ୍ଟ କରିବ, ଯେଉଁଟାକି ଅଧିକ ମାନେ ପ୍ରପର୍ଲି ଯେଉଁ ଗ୍ରୋଥ୍ ମାତ୍ରାଟା ହେବା କଥା ସେଇଟା ହେବନି। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଫାର୍ମ ଭିତରେ ମୋର୍ଟାଲିଟିର ଆଉ ଗୋଟେ ସବୁଠୁ ବଡ଼ କାରଣ ହେଉଛି ଆମୋନିଆ ଗ୍ୟାସ୍ ହେବା। ଆମୋନିଆ ଗ୍ୟାସ୍ ହେଲେ କ'ଣ ହେବ ନା ଆପଣଙ୍କର କୁକୁଡ଼ା ୟା ତ ଝାଡ଼ା ହେବେ, ୟା ତ ତାଙ୍କର ଫେଫଡ଼ା ଯେଉଁଟା ଆପଣ ଫୁସ୍ଫୁସ୍ରେ କହୁଛନ୍ତି ଫୁସ୍ଫୁସ୍ ଜନିତ ସମସ୍ୟା ହେବ, କିଡ଼ନୀ ଜନିତ ସମସ୍ୟା ହେବ। ସେମାନେ ବିଭିନ୍ନ ପ୍ରକାର ରୋଗ ଯେମିତିକି CRD, ଆପଣଙ୍କର ଇକୋଲାଇ, ଏଇ ଟାଇପ୍ର ଯେ ଥଣ୍ଡା ଜନିତ ରୋଗ ବା ଆପଣଙ୍କର ଝାଡ଼ା ଜନିତ ରୋଗ, ଏବଂ ସେମାନେ କ'ଣ କରିବେ ନା ଖାଲି ଦାନା ଯେମିତି ଖାଉଛନ୍ତି ସେ ଦାନା ଗୁଡ଼ାକ ଝାଡ଼ା କରିବେ। ତେଣୁ ଏଇ ଜିନିଷଟା କେବଳ ଦେଖାଯାଏ ଶୁଦ୍ଧ ପାଣି ଏବଂ ପ୍ରପର୍ଲି ଯେତିକି ମାତ୍ରାରେ ପାଣି ସେମାନେ ଯେଉଁ ରେସିଓରେ ପିଇବା କଥା ସେ ନ ପିଇବା। ସେଇଟା କାରଣ ଇଏ ହୁଏ ଯେ ଆମୋନିଆ ଗ୍ୟାସ୍ ଆପଣଙ୍କ ଫାର୍ମ ଭିତରେ ମାନେ ବିଲକୁଲ ଅଧିକରୁ ଅଧିକ ମାତ୍ରାରେ ହେଇଯାଉଛି। ତେଣୁ ଆପଣ ସେ ସମୟରେ କ'ଣ କରିବେ, ପ୍ରଥମ କାମ ଆପଣଙ୍କର ହେଲା ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ତୁଷଟାକୁ ପ୍ରପର୍ଲି ଖେଳେଇବେ, ଏବଂ ଯଦି ସକାଳେ ଆପଣ ପୂର୍ବରୁ ପଶ୍ଚିମ ଦିଗରେ ଖେଳଉଛନ୍ତି ସନ୍ଧ୍ୟାବେଳେ ଉତ୍ତରରୁ ଦକ୍ଷିଣ ଦିଗରେ ଖେଳେଇବେ। ଏଇଟା ଆପଣ ରୋଟେସନ୍ ରଖିବେ ଏବଂ ଆପଣ ଦିନେ ଛଡ଼ା ଦିନେ ଆପଣଙ୍କର ଯେଉଁ ଜସୁ ବା ତୁଷଟାକୁ କହୁଛନ୍ତି ଆପଣ ତା ଉପରେ ଆପଣ ଗୋଟେ ଡିସ୍ଇନଫେକ୍ଟାଣ୍ଟ ବିଭିନ୍ନ ପ୍ରକାର କମ୍ପାନୀର ବିଭିନ୍ନ ପ୍ରକାର ଆସୁଛି ଡିସ୍ଇନଫେକ୍ଟାଣ୍ଟ, ଆପଣ ତାକୁ ସ୍ପ୍ରେ ପ୍ରପର୍ଲି କରିବେ ଏବଂ ସେଟା ଦିନ ସମୟରେ କରିବେ, ରାତ୍ରି ସମୟରେ କରିବେ ନାହିଁ। ରାତ୍ରି ସମୟରେ କଲେ କ'ଣ ହେବ ନା ଆପଣ ପାଣି ଦେହରେ ମିଶାଇକି ତାକୁ ସ୍ପ୍ରେ କରିବେ ଏବଂ କୁକୁଡ଼ାଙ୍କ ଉପରେ ସେଟା ପଡ଼ିବ, ସେଟା ରାତିସାରା ଥଣ୍ଡା ରହିବ। ତେଣୁ ଆପଣ ସେଟାକୁ କ'ଣ କରିବେ ନା ଦିନ ସମୟରେ କରିବେ 9ଟାରୁ 10ଟା କିମ୍ବା 11ଟା କିମ୍ବା 12ଟା ଭିତରେ, 9ରୁ 12 ଭିତରେ ଆପଣ ସେଟାକୁ ସ୍ପ୍ରେ କଲେ କ'ଣ ହେବ ନା ଦିନ ସାରା ସେ ଯେଉଁ ଖରାଟା ହେଉଥିବ ବା ବାହାରଟା ହାୱାଟା ଯିବା ଆସିବା କରୁଥିବ ତା ଦେହରେ ସେ ଶୁଖିଯିବ। ଶୁଖିଗଲା ପରେ ତାଙ୍କୁ ଆଉ ଥଣ୍ଡାଟା ଯେଉଁ ହେବା କଥା ବା କୌଣସି ଇଫେକ୍ଟ ହେବା କଥା ସେଇଟା ହେବନି, କିନ୍ତୁ ସାରୁରେ ଯେଉଁ କୀଟାଣୁ ଜନିତ ଇଫେକ୍ଟଟା ସେଟାକୁ ସେ ଦୂର କରିବ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ପ୍ରପର୍ ଭେଣ୍ଟିଲେସନ୍ ଇନ୍ ୟୋର୍ ଫାର୍ମ। ଆପଣଙ୍କ ଫାର୍ମ ଭିତରେ ପ୍ରପର୍ ଭେଣ୍ଟିଲେସନ୍ ହେଉଥିବା ଦରକାର। ଯେମିତିକି ଆପଣ ରାତ୍ରି ସମୟରେ କ'ଣ କରିବେ, ଯଦି ଅତ୍ୟଧିକ ଥଣ୍ଡା ହେଉଛି ବା ବର୍ଷା ସେଇ ସମୟରେ ହୁଏ, ଆପଣ କ'ଣ କରିବେ ସେଟାକୁ 2 ପାର୍ଟରେ ଆପଣ ପର୍ଦ୍ଦାଟାକୁ ବନେଇଥିବେ। ଗୋଟେ ପାର୍ଟ ମାନେ ଅଧାରୁ ତଳକୁ ଆଉ ଗୋଟେ ପାର୍ଟ ଅଧାରୁ ଉପରକୁ। ଆପଣ କ'ଣ କରିବେ ନା ତଳ ପାର୍ଟଟାକୁ ବର୍ଷା ଅଧିକ ହେଲେ ବା ଆପଣଙ୍କର ଅଧିକ ଥଣ୍ଡା ହେଲେ ତଳ ପାର୍ଟଟାକୁ ପକାଇଦେବେ, ଉପର ପାର୍ଟଟାକୁ ଆପଣ ଟେକି ରଖିଥିବେ, ଯାହାଫଳରେ ଭେଣ୍ଟିଲେସନ୍ଟା ପ୍ରପର୍ ହେବ। ଆମୋନିଆ ଗ୍ୟାସ୍ଟା ଯେତିକି ଯେଉଁ ବାହାରୁଥିବ ସେଇଟା ସବୁ ବାହାରୁଥିବ। ନଚେତ ଆପଣ କ'ଣ କରିବେ, ଯଦି ଭଲ ପାଗ ହେଇଛି ବା ଖାଲି ନର୍ମାଲ୍ ସର୍ଦ୍ଦି ଅଛି ଥଣ୍ଡା ଆଉ କୌଣସି ବର୍ଷା ନାହିଁ ବା ପବନ ନାହିଁ, ଆପଣ କ'ଣ କରିବେ ପୁରା ତଳ ଉପର 2ଟା ପାଲକୁ ଟେକିକି ରଖିବେ, ଯାହାଫଳରେ ଆପଣଙ୍କର ଭେଣ୍ଟିଲେସନ୍ ପ୍ରପର୍ ହେବ, ଆପଣଙ୍କର ଆମୋନିଆ ଗ୍ୟାସ୍ଟା ପ୍ରପର୍ଲି ବାହାରକୁ ଯିବ, ଯାହାଫଳରେ କୁକୁଡ଼ା ଗୁଡ଼ିକୁ ଡାଇଜେସନ୍ର ସମସ୍ୟା ହେବନି ଏବଂ ଯେଉଁ ଶ୍ୱାସଜନିତ ରୋଗ ହୁଏ ସେଟା ହେବ, ସବୁବେଳେ ଫ୍ରେଶ୍ ହେବ। ଇଏ ହେଲା ଆଉ ଗୋଟେ କାରଣ। ଆଉ ଗୋଟେ ମାନେ ଛୋଟିଆ ଜିନିଷ ଯେଉଁଟାକି ଚାଷୀ ଭାଇମାନେ ଧ୍ୟାନ ଦିଅନ୍ତିନି, ଶେଷରେ କହନ୍ତି ମୋ କୁକୁଡ଼ା ଗୁଡ଼ିକ ଲସ୍ ହେଲା, ପ୍ରପର୍ ୱେଟ୍ ହେଲାନି ଇତ୍ୟାଦି ଇତ୍ୟାଦି। ସେଟା ଆକ୍ଚୁଆଲି ଏଇଆ ହେଉଛି ଯେ ମୋର ମାନେ ମୁଁ ଯେଉଁ ପ୍ରାକ୍ଟିକାଲ୍ ମୋର ଯେଉଁ ପର୍ସନାଲ୍ 1 ବର୍ଷର ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ଏଇ ଏକ୍ସପିରିଏନ୍ସ ଉପରେ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି ଯେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ପାଣି ପାତ୍ର ଗୁଡ଼ିକ ଅଛି ବା ଦାନା ପାତ୍ର ଗୁଡ଼ିକ ଅଛି ତାକୁ ପ୍ରପର୍ଲି ଏନଲାଇନମେଣ୍ଟରେ ରଖିବେ। ମାନେ ମାଟି ଲେବୁଲ୍ରୁ ତାଙ୍କର ଯେଉଁ ମାଟି ଲେବୁଲ୍ ହେଉ ବା ସିମେଣ୍ଟ ଯେଉଁ ଗ୍ରାଉଣ୍ଡ ଲେବୁଲ୍ରୁ ହେଉ, ଆପଣ ତାଙ୍କ କାନ୍ଧ ଲେବୁଲ୍ରେ ସବୁବେଳେ ରଖୁଥିବେ। କାନ୍ଧ ଲେବୁଲ୍ରେ ରଖିଲେ କ'ଣ ହେବ, ସେ ଖାଇବେ ବି ମଧ୍ୟ ତାଙ୍କର ମୁହଁ ଠିକ୍ ପାଇବ ଏବଂ ପାଣି ପ୍ରପର୍ଲି ପିଇବେ। ଯଦି ଆପଣ ପାତ୍ରଟାକୁ ବହୁତ ତଳେ ରଖିଦେଉଛନ୍ତି ସେମାନେ କ'ଣ ହେବ ନା ଶୋଇକି ଖାଇବେ ବା ବସିକି ଖାଇବେ, ଛୋଟା ହେବାର ବହୁତ ସମ୍ଭାବନା। ବହୁତ ଗୁଡ଼ିଏ କୁକୁଡ଼ା ଦେଖିବେ ଆପଣ ଛୋଟା ହେଇଯାନ୍ତି, ତାର କାରଣ ହେଉଛି ଏ। ଆଉ ୟା ତ ଯଦି ଉପର ଲେବୁଲ୍କୁ କରିବେ କ'ଣ ହେବ ନା ବହୁତ ଯେଉଁଟା ଉଚ୍ଚା ଉଚ୍ଚା କୁକୁଡ଼ା ଅଛନ୍ତି ସେମାନେ ଖାଇଦେବେ, କିନ୍ତୁ ଯେଉଁଟା ଛୋଟ ସାଇଜ୍ର କୁକୁଡ଼ା ଯେଉଁମାନଙ୍କର ପ୍ରପର୍ ଗ୍ରୋଥ୍ ହେଇପାରିନି, ୱିକ୍ ବାର୍ଡ଼ ଅଛନ୍ତି, ସେମାନେ ଆଉ ଖାଇପାରିବେନି, ସେମାନେ ଛୋଟରୁ ଛୋଟ ହିଁ ହେଇଯିବେ, ଶେଷକୁ ସେ ମରିଯିବେ। ସେ ଖାଇପାରିବେନି, ଉପାସ ରହିବେ ବା ପାଣି ପିଇ ପାରିବେନି, ଶୋଷିଲା ରହିବେ, ମରିଯିବେ। ତେଣୁ ଏଇ ଯେଉଁ ଗ୍ରାଉଣ୍ଡ ଲେବୁଲ୍ଠୁ ଯେଉଁ ଇଏ ଫିଡର୍ ଆଣ୍ଡ ଡ୍ରିଙ୍କର୍ସର ଯେଉଁ ଏନଲାଇନମେଣ୍ଟଟା ପ୍ରପର୍ଲି ଆପଣ ରଖିବା ଦରକାର, ସେଟା ନହେଲେ ଆପଣଙ୍କର ସମସ୍ୟା। ଏଠି ଗୋଟେ ଜିନିଷ ଆପଣ ଧ୍ୟାନ ଦେବାର ଅଛି ଯେ ଯେଉଁ ଗୋଟେ ପାର୍ଟିସନ୍ର ଆଉ ଗୋଟେ ପାର୍ଟିସନ୍ ଯେଉଁ ସେପାରେଟର୍ଟା ଆପଣ ଲଗାଉଛନ୍ତି, ଜାଲି ଲଗାଉଛନ୍ତି ବା ଆପଣ ପଟା ଦ୍ୱାରା ସେପାରେଟ୍ କରୁଛନ୍ତି, ୟା ପାଖାପାଖି ଏରିଆରେ
ଆପଣ ଫିଡର୍ସ ଲଗାଇବାକୁ ଚେଷ୍ଟା କରିବେ, ଡ୍ରିଙ୍କର୍ସ କେବେ ଲଗାଇବେ ନାହିଁ। ଏଠି କ'ଣ ହୁଏ ଯେ ଯେତେବେଳେ ଆପଣ ଗୋଟେ ସେ ପାର୍ଟିସନରେ ଦାନାଟା ଦେଉଥିବେ ସନ୍ଧ୍ୟାବେଳେ ହଉ ସକାଳେ ହଉ, ଆଉ ଗୋଟେ ପାର୍ଟିସନରେ ଆପଣଙ୍କର ଯେଉଁ କୁକୁଡ଼ା ଗୁଡ଼ିକ ଥିବେ ସେ କ'ଣ କରିବେ ନା ସିଏ ଆସିକି ସେ ଜାଲି ଧରେ କୁଟି ହେବେ। କୁଟିବା ଯୋଗୁଁ ସେ ଯେଉଁ ପାଣି ପାତ୍ର ଗୁଡ଼ିକ ଥିବ ପାଣି ପାତ୍ରରୁ ପାଣି ଗୁଡ଼ାକ ପକେଇବେ। ଅଳ୍ପ ଅଳ୍ପ ମାତ୍ରାରେ ପଡ଼ି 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 ଏମିତିଆ ସମୟ ଆସିବ ଯେତେବେଳେ ସେଇ ପାଣିଟା ଆପଣ ତ ତୁଷ ଖେଳେଇବେ ବା ଜସୁ ଖେଳେଇବେ, ସେତେବେଳେ ସେ ପାଣିଟା ଏଣେ ତେଣେ ସବୁ ଖେଳେଇ ହେଇଯିବ, ଯାହାଫଳରେ କି ସେଇ ଏରିଆଟା ଓଦା ରହେ ଏବଂ ସେଇ ଓଦା ଯେଉଁ ତୁଷଟା ଅନ୍ୟ ଆଡ଼େ ଯିବ ଏବଂ ସେଠି ମଧ୍ୟ ଇନଫେକ୍ସନ୍ ସୃଷ୍ଟି କରିବ। ତେଣୁ ଏଇଟା ପ୍ରପର୍ଲି ଆପଣ ଧ୍ୟାନ ଦେବେ। ଏଇ ଜିନିଷଟା ଧ୍ୟାନ ନଦେଲେ ଆପଣ ଭାବିବେ ଯେ ଟିକେ ପାଣି ପଡ଼ିଛି କ'ଣ ଅସୁବିଧା ଅଛି। ତେଣୁ ଏଇ ଜିନିଷଟାକୁ ଆପଣ ମାନେ ଗୋଟେ ମାଇଣ୍ଡରେ ରଖିଥିବେ ଯେ ଏଇ ଜାଗାରେ ଆମେ ଯେତେବେଳେ କରିବା ବ୍ରୋଡ଼ିଂରୁ ଯେତେବେଳେ ଚିଆଁମାନଙ୍କୁ ବା କୁକୁଡ଼ାମାନଙ୍କୁ ଅଲଗା କରିବା, ସେପାରେଟ୍ କରିବା, ସେତେବେଳେ ଏଇ ଜିନିଷଟା ଟିକେ ଆଭଏଡ଼୍ କରିବା। ଆଉ ଗୋଟେ ଜିନିଷ ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର ଆପଣ ଯେତେବେଳେ ଦାନା ଦେଉଛନ୍ତି ସେତେବେଳେ କ'ଣ କରିବେ ନା ଆପଣଙ୍କର ଡ୍ରିଙ୍କର୍ସ ଗୁଡ଼ାକୁ ଉପରକୁ ଟେକିଦେବେ। ଗୋଟେ ପାର୍ଟିସନ୍ ଏମାନଙ୍କର ଦାନା ଦେଉଛନ୍ତି, ଆପଣ ସେଇ ପାର୍ଟିସନ୍ର ଡ୍ରିଙ୍କର୍ସ ଗୁଡ଼ାକୁ ଟେକିଦେବେ ଉପରକୁ। ଟେକିଲା ପରେ ଦାନା ଦେବେ। ଦାନାଟାକୁ ପାଖାପାଖି 2ରୁ 4 ମିନିଟ୍ ବା 5 ମିନିଟ୍ ସମୟ ଯେତେବେଳେ ଖାଇକି ଟିକେ ଷ୍ଟେବୁଲ୍ ହେଇଯିବେ ଚିଆଁମାନେ ବା କୁକୁଡ଼ାମାନେ, ସେତେବେଳେ ଆପଣ ଡ୍ରିଙ୍କର୍ସ ଗୁଡ଼ା ତଳକୁ କାଢ଼ିବେ। ନଚେତ୍ କ'ଣ ହେବ ନା ସିଏ ଦୌଡ଼ାଦୌଡ଼ି କରିକି ଆପଣଙ୍କର ଡ୍ରିଙ୍କର୍ସରୁ ପାଣି ଗୁଡ଼ିକ ତଳକୁ ପକାଇଦେବେ, ଯାହାଫଳରେ ସେଟା ମଧ୍ୟ ଆଉ ଗୋଟେ ତୁଷ ଆପଣଙ୍କର ତୁଷ ବା ଜସୁ ଓଦା ହେବାର ମୁଖ୍ୟ କାରଣ ଥାଏ। ଯେତେବେଳେ ତୁଷଟା ଘାଣ୍ଟିବେ ବି ମଧ୍ୟ ସେତେବେଳେ ମଧ୍ୟ ଉପରକୁ ଉଠାଇଦେବେ। ତୁଷଟା ଘଣ୍ଟା ସରିଲା ପରେ ଆପଣ ତଳକୁ କରିଦେବେ, ବା କୌଣସି ଗୋଟେ ଯଦି ଆପଣ କିଛି ସ୍ପ୍ରେ କରୁଛନ୍ତି ଭିତରେ ସେତେବେଳେ ମଧ୍ୟ ସେଇ ସମାନ ଜିନିଷଟାକୁ ଆପ୍ଲାଏ କରିବେ। ନଚେତ ଆପଣଙ୍କର ଏଇ ଛୋଟିଆ ଛୋଟିଆ ଜିନିଷ ଯେଉଁ ପ୍ରତି ଧ୍ୟାନ ନଦେଲେ ପାଣିଟା ତଳକୁ ଖସିବ, ସେମାନେ ହଲେଇ ଖସେଇ ଦେବେ ଡ୍ରିଙ୍କର୍ସରୁ, ଯାହାଫଳରେ ଆପଣଙ୍କର ତୁଷଟା ବା ଜସୁଟା ଓଦା ହେଇଯିବ। ଓଦା ହେଲେ ବିଭିନ୍ନ ପ୍ରକାର ଜମ୍ସ ବି ହେବେ ଏବଂ ଆପଣଙ୍କର ଯେଉଁ ଆମୋନିଆ ଗ୍ୟାସ୍ଟା ଅଧିକ ମାତ୍ରାରେ ହେବ। ଜସୁ ବା ତୁଷ ଓଦା ହେବାର ଆଉ ଗୋଟେ ମୁଖ୍ୟ କାରଣ ହେଇଥାଏ କ'ଣ ଯେ ଆମେ ସାଧାରଣତଃ ଯେତେବେଳେ ଏଟାକୁ ମନେକର ଏଇ ଯେଉଁ ଡ୍ରିଙ୍କର୍ଟାକୁ ସଫା କଲା ପରେ ଏଇ ହୁକଟା ବେଳେବେଳେ ତଳକୁ ଖସିଯାଏ। ଏଇଟା ବାହାରିଗଲେ କ'ଣ ହେବ ନା ଆପଣଙ୍କର ଯେଉଁ ଏଇ ହୁକଟା ଯେତେବେଳେ ଆପଣ ବାହାରିଗଲେ ସଫା କଲା ସମୟରେ କେତେବେଳେ ଆମେ ଧ୍ୟାନ ଦେବାନି, ବାହାରିଗଲେ କ'ଣ ହୁଏ ନା ଏଇ ଯେଉଁ ଡ୍ରିଙ୍କର୍ଟା ତଳେ ଲାଗିଯାଏ। ତଳେ ଲାଗିଲେ କ'ଣ ହେବ, ପାଣିଟା ତା'ର କଣ୍ଟିନ୍ୟୁସ୍ ବୋହି ଚାଲିବ। ଯେତେବେଳେ ତଳେ ଲାଗିଲା ଏଇଟା କଣ୍ଟିନ୍ୟୁ ବୋହି ଚାଲିଲେ ଆପଣ ଜାଣିପାରିବେନି ତୁଷଟା ଧୀରେ ଧୀରେ କରି ଓଦା ହେଇଯିବ। ପୁରା ଟାଙ୍କିଟା ସାରାର ପାଣି ଏଇ ବାଟେ ହେଇକି ଆସିବ। ଏଇଟା ବେଳେବେଳେ ଏଇ ଜିନିଷଟା ହୋଇଥାଏ। ବାକି ବେଳେବେଳେ କ'ଣ ହୁଏ ଯେ ଏଇ ଯେଉଁଟା ଆମେ ସଫା କଲାବେଳକୁ ଯେଉଁ ପାଇପ୍ଟା ତା ସହିତ କନେକ୍ଟ ହେଇଛି ସେଟା ମଧ୍ୟ ବାହାରିଯାଏ, ଯାହାଫଳରେ ପାଣି ଆସେ ତଳକୁ ଏବଂ କୁକୁଡ଼ାମାନେ ବେଳେବେଳେ କ'ଣ କରନ୍ତି ନା ଡେଇଁ ଏଇ ପାଇପ୍କି ଖସେଇ ଦିଅନ୍ତି। ତେଣୁ ମଝିରେ ଏଇ ଜିନିଷଟି ଧ୍ୟାନ ଦେଉଥିବେ, ନଚେତ ଆପଣଙ୍କର ତୁଷ ଓଦା ହେବାର ବହୁତ ବଡ଼ ସମସ୍ୟା ଗୋଟେ ଦେଖାଦେବ। ତାପରେ ଆଉ ଗୋଟେ ସେଇ ଫିଡର ଆଣ୍ଡ ଡ୍ରିଙ୍କର୍ ଜନିତ ଜିନିଷ ହେଉଛି କ'ଣ, ଆପଣ ଯେତେବେଳେ ଫିଡରରେ ଦାନା ଭରୁଛନ୍ତି, ଯେଉଁ ମ୍ୟାନୁଆଲି କଥା କହୁଛି, ଅଟୋମେଟିକ୍ ତ ଦ୍ୟାଟ୍ ଇଜ୍ ଡିଫରେଣ୍ଟ। ଯେଉଁଟା ଆପଣଙ୍କର ମ୍ୟାନୁଆଲି ଭରୁଛନ୍ତି ଫିଡରରେ ଦାନା, ତା ଉପରେ ଯେଉଁ କାହାଳିଟା ଥାଏ, ସେ କାହାଳିଟାକୁ ପ୍ରତିଥର ଦାନା ଦେଲା ପରେ ପ୍ରତିଦିନ ବା ଦିନରେ ଯେ 2 ଟାଇମ୍ ଦେଉଛନ୍ତି 2 ଟାଇମ୍ ତାକୁ ଦାନା ଦେଲା ପରେ ସାଙ୍ଗେ ସାଙ୍ଗେ ପୋଛି ଦେବେ ଗୋଟେ କପଡ଼ା ଧରି ବା ଗୋଟେ ଝୋଟ ଅଖାରେ ତାକୁ ପୋଛି ଦେବେ। ଯାହାଫଳରେ ବିଭିନ୍ନ ପ୍ରକାର ଯେଉଁ ପୋକ ବା ମାଛି ଏସବୁ ଆସିକି ସେଠି ବସନ୍ତି ସେମାନେ ଆଉ ବସିବେନି ଏବଂ ଆପଣଙ୍କର ଯେଉଁ ଭାଇରାଲ୍ ଡିଜିଜ୍ ଗୁଡ଼ାକ ଯେଉଁ ଶ୍ୱାସଜନିତ ରୋଗ ହେଉ ବା ଇଣ୍ଟେଷ୍ଟାଇନ୍ ରୋଗ ହେଉ ଏସବୁ ଗୁଡ଼ାକ ହେବନି। ଆଉ ଗୋଟେ ହେଉଛି ସମସ୍ୟା ଏଥିରେ କ'ଣ ହେବ, ଯେ ପାଣିଟା ଯେମିତି ମୁଁ ଆପଣଙ୍କୁ କହିଲି ପାଣିଟାକୁ ପ୍ରତି ଦିନରେ 3 ଥର, ମାନେ ସକାଳେ ଆପଣ ଭଲ କି ତା ଉପର ପର୍ଯ୍ୟନ୍ତ ମାଜିବେ, ହାତରେ ମାଜିକି ସଫା କରିବେ ଏବଂ ତଳେ ଯେଉଁଟାରେ ପାଣି ରହୁଛି ସେଇ ଷ୍ଟକ୍ ଜାଗାଟାକୁ ଆପଣ ସେଟାକୁ ମଧ୍ୟ ହାତ ପୁରେଇ ଭଲ କି ମାଜିକି ସେଟାକୁ ସଫା କରିବେ 3 ଥର। ବାକି ଦ୍ୱିପହରେ ଆପଣ ଖାଲି ନର୍ମାଲି ପାଣିଟା ଚେଞ୍ଜ କରନ୍ତୁ, ସନ୍ଧ୍ୟାବେଳେ ମଧ୍ୟ ଆପଣ ମାଜିକି ତାକୁ ସଫା କରିବେ। ଆପଣ 2 ଟାଇମ୍ ମାଜିଲେ 1 ଟାଇମ୍ ନର୍ମାଲ ସଫା କରିବେ। ଆପଣଙ୍କର ପାଣିରେ ଜନିତ କୌଣସି ପ୍ରକାରର ଯେଉଁ ଇନଫେକ୍ସନ୍ ହେବା କଥା, ଅଲରେଡ଼ି ଆପଣ ଟାଙ୍କିରେ ଇନଫେକ୍ଟାଣ୍ଟ ପକାଉଛନ୍ତି, ଆପଣ ଏସିଡ୍ ପକାନ୍ତୁ ବା ବିଭିନ୍ନ ପ୍ରକାର ଲିକ୍ୱିଡ଼ ଆସୁଛି ତାକୁ ପକାନ୍ତୁ ବା ଟ୍ୟାବଲେଟ୍ ପକାନ୍ତୁ ତାକୁ ପକାଉଛନ୍ତି, କିନ୍ତୁ ଏଇ ଯେଉଁ ଜାଗାଟାରେ ଯେଉଁ ଡ୍ରିଙ୍କର୍ ଜାଗାରେ ଯେଉଁ ଷ୍ଟକ୍ ପାଣିଟା ରହୁଛି ସେଇ ପାଣିଟାକୁ ଆପଣ ଯଦି ପ୍ରପର୍ଲି ସଫା କରିବେ ସେଥିରେ କୌଣସି ଆଉ ଇନଫେକ୍ସନ୍ ହେବନି ଏବଂ କୁକୁଡ଼ାଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ହେବନି। ଆଉ ତା ସହିତ ସେମାନେ ଯେଉଁ ସଫା ପାଣିଟା ପାଇବା କଥା ସେ ପାଣିଟା ପାଇବେ। ନହେଲେ କ'ଣ ହେବ ନା ପାଣିଟା ଯେଉଁ ଷ୍ଟକ୍ ପାଣିଟା ସେଠି ଥିବ ତା ଦେହରେ ଆସି ସେଇ ପାଣି ଚାଲିଥିବ ଟାଙ୍କିରୁ ଏବଂ ସେଥିରେ ବିଭିନ୍ନ ପ୍ରକାର ରୋଗଜନିତ କୀଟାଣୁ ଗୁଡ଼ାକ ସୃଷ୍ଟି ହେବ।
ଆପଣ ଜାଣିପାରିବେନି, ଆପଣ ଭାବିବେ ଯେ ଗୋଟେ ଛୋଟିଆ ଛୋଟିଆ ଜିନିଷ ଏଗୁଡ଼ାକ, ଏଇଟା ହେଉଛି ମେନ୍ ଜିନିଷ। କାରଣ ଗୋଟେ ମଣିଷ ଯାହା, ସବୁ ଜୀବଜନ୍ତୁ ମାନେ ସିଏ, ସେମାନଙ୍କର କ'ଣ ହୁଏ ଯେ ପାଣି ପିଇବେ ପ୍ରପର୍ ସଫା ପାଣି, ଏବଂ ଦାନା ଖାଇବେ ପ୍ରପର୍ ମାନେ ବାଲାନ୍ସଡ୍ ଡାଏଟ୍, ବା ଯେମିତି ବସି ଖାଇବା କଥା ବା ଠିଆ ହେଇ ଖାଇବା କଥା, ଯେମିତି ଆମର ଖାଇବା ଯେଉଁ ଲେବୁଲ୍ ଗୋଟେ ବନା ହେଇଛି, ଗୋଟେ ଷ୍ଟାଣ୍ଡାର୍ଡ଼ ଲେବୁଲ୍, ସେ ଲେବୁଲ୍ଟା ରହିବା ଦରକାର। ତେଣୁ କୁକୁଡ଼ାଙ୍କର ଯେଉଁ ଏନଲାଇନମେଣ୍ଟଟା ବା ଟାଇମିଂଟା, ସକାଳର ଟାଇମିଂ ଆଉ ସନ୍ଧ୍ୟାବେଳର ଦାନା ଦେବାର ଟାଇମିଂଟା ଏଟାକୁ ପ୍ରପର୍ ରଖିଥିବେ। ପାଣି ପାତ୍ର ଗୁଡ଼ାକ ପ୍ରପର୍ଲି ସଫା ରଖୁଥିବେ, ଟାଙ୍କିଟାକୁ ପ୍ରପର୍ ସଫା ରଖୁଥିବେ। ଇଏ ହେଇଗଲା ଆପଣଙ୍କର ହାଇଜେନିକ୍ ପ୍ରୋବ୍ଲେମ୍ ସଲ୍ଭ। ବାକି ରହିଲା ଆପଣଙ୍କର ଯେଉଁ ଭେଣ୍ଟିଲେସନ୍ର ପ୍ରୋବ୍ଲେମ୍ କଥା ମୁଁ କହିଲି, ଯେମିତି ପର୍ଦା ଉଠା ଟେକା ସିଷ୍ଟମ୍, ଏବଂ ଆପଣଙ୍କର ଯେଉଁ ତୁଷ ବା ଜସୁଟାକୁ ପ୍ରପର୍ଲି, ଯେଉଁଟା ଯେମିତି ଘଣ୍ଟା ଘୁଣ୍ଟି ଯେଉଁ ସମୟରେ କରିବା କଥା, ସେଇ ଜିନିଷଟା କରୁଥିବେ। ଆଉ କୁକୁଡ଼ାଙ୍କର ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣ ଧ୍ୟାନ ଦେଲେ ନିଶ୍ଚିନ୍ତ ରୂପେ ସେମାନେ ସବୁଗୁଡ଼ା ଇକ୍ୱାଲ୍ ହେଇକି ବଢ଼ିବେ, ଏବଂ ଇକ୍ୱାଲ୍ ହେଇକି ବଢ଼ିବେ, ଯାହାଫଳରେ ଆପଣଙ୍କର ପ୍ରଫିଟ୍ଟା ମଧ୍ୟ ସବୁଆଡ଼ୁ ଆପଣ ଦେଖିବେ, ଯେଉଁ ସାଇଡ଼୍ରୁ କୁକୁଡ଼ା ଉଠେଇଲେ ମଧ୍ୟ ସମାନ ଓଜନ ହେବ, ପ୍ରପର୍ଲି ଆପଣ ହିସାବ କିତାବ ପାଇବେ, ଏବଂ ପ୍ରପର୍ଲି ଆପଣଙ୍କୁ ପଇସା ମିଳିବ। ଆଉ ଗୋଟେ ଜିନିଷ ହେଉଛି ଏଥିରେ, ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଲି ଯେ କୁକୁଡ଼ାଙ୍କର ଯେଉଁ ମାନେ ମନେକର ଦେଖିଲେ ଆପଣ ବହୁତ ଗୁଡ଼ିଏ ଛୋଟ ଛୋଟ କୁକୁଡ଼ା ଥାନ୍ତି, ମାନେ କୁକୁଡ଼ାଙ୍କ ଭିତରେ ବହୁତ ଛୋଟ ଛୋଟ କୁକୁଡ଼ା ଥାନ୍ତି, ତାକୁ କ'ଣ କରିବେ, ଅନ୍ୟ ଗୋଟେ ବକ୍ସଟେ ବନେଇବେ ବା ଅନ୍ୟ ଗୋଟେ ପାର୍ଟିସନ୍ଟେ କରିଥିବେ ଜାଲି ଦେଇ, ସେଇ ଜାଲି ଦେହରେ ଆଣିକି ସେ କୁକୁଡ଼ା ଗୁଡ଼ିକୁ ଅଲଗା ଅଲଗା ରଖୁଥିବେ, ଏବଂ ସେମାନଙ୍କୁ ପରମାନେଣ୍ଟ 24 ଆୱାର ହେଲେ ଖାଇବାକୁ ଏବଂ ପିଇବାକୁ କଣ୍ଟିନ୍ୟୁ ଦେବେ, ଯାହାଫଳରେ ସେମାନେ ମଧ୍ୟ ସେଇ ଲେବୁଲ୍କୁ ପଳେଇ ଆସିବେ, ତାଙ୍କର ଗ୍ରୋଥଟା ମଧ୍ୟ ଅଧିକ ମାତ୍ରାରେ ହେବ, ଏବଂ ସେମାନେ ସେଠିକି ପଳେଇବେ। ଏଇ ଜିନିଷର ପ୍ରତି ଧ୍ୟାନ ଦେବେ। ବାକି କୁକୁଡ଼ା ଗୁଡ଼ିକ 40 ଦିନରେ ଯେତିକି ହେବା କଥା, ଯଦି 30 ଦିନରେ ଶୀତ ଦିନରେ ସେତିକି ହେଲେ, ତାମାନେ ହିସାବ କରନ୍ତୁ ଯେ ଆପଣଙ୍କର ସମୟ ବଞ୍ଚିଲା, 10 ଦିନ ଏକ୍ସଟ୍ରା ବଞ୍ଚିଗଲା, ଏବଂ ଆପଣଙ୍କର ଅଧିକରୁ ଅଧିକ ବ୍ୟାଚ୍ ପକାଇ ପାରିବେ, ଯାହାଫଳରେ ଆପଣ କମ୍ ସମୟରେ ଅଧିକ ପ୍ରଫିଟ୍ ପାଇବେ। ଲେବର ଖର୍ଚ୍ଚ ମଧ୍ୟ କମ୍ ହେଲା, ଆପଣଙ୍କ ସମୟ ମଧ୍ୟ ବଞ୍ଚିଲା, ବ୍ୟାଚ୍ ଅଧିକ ଉଠିଲା, ଏବଂ ଆପଣ କୁକୁଡ଼ା ଗୁଡ଼ିକ ମଧ୍ୟ ଯେଉଁ ସୁସ୍ଥ କୁକୁଡ଼ା ମାର୍କେଟକୁ ଦେଲେ ବା କମ୍ପାନୀକୁ ଦେଲେ, ସେମାନଙ୍କୁ ଇମ୍ପ୍ରେସନ୍ ଠିକ୍ ଆସିଲା, ଏବଂ ଆପଣଙ୍କର ପ୍ରଫିଟ୍ ବି ଅଧିକରୁ ଅଧିକ ହେଲା। ଏଇ ଜିନିଷଟା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଶୀତ ଦିନରେ ଦେଖିବେ ଦର୍ଶକ ବନ୍ଧୁ ବା ଚାଷୀ ଭାଇମାନେ, ଆପଣମାନେ କେତେ ବଢ଼ିଆ ପ୍ରଫିଟେବଲ୍ ରହୁଛନ୍ତି। ବର୍ତ୍ତମାନ ଶୀତ ଦିନ ଜଷ୍ଟ ଆରମ୍ଭ ହେଇଛି, ଏଇ ବ୍ୟାଚ୍ଟା ଏବଂ ୟା ପର ବ୍ୟାଚ୍ ଯେଉଁ ଗୋଟେ ରହିବ, ଆଉ ଏଇ ବ୍ୟାଚ୍ ଦୁଇଟାଙ୍କରେ ଆପଣ ଏଇ ଜିନିଷ କରି ଦେଖନ୍ତୁ, ଏବଂ ଆପଣଙ୍କର କୁକୁଡ଼ା ଗୁଡ଼ିକ ବହୁତ ବଢ଼ିଆ ହେବ, ଏବଂ ପଇସା ମଧ୍ୟ ଆପଣଙ୍କୁ ପ୍ରଫିଟ୍ ଯେଉଁ କଷ୍ଟିଂ ଲେଭେଲ୍ ବା ଏଫ୍ସିଆର୍ ଲେଭେଲ୍ଟା ଆପଣଙ୍କର ସବୁବେଳେ ବଢ଼ିଆ ରହିବ। କଷ୍ଟିଂ ଖସିଯିବ, ଏଫ୍ସିଆର୍ ବି ଖସିଯିବ, ଯାହାଫଳରେ କମ୍ପାନୀ ହେଉ ବା ଆପଣ ନିଜର ପର୍ସନାଲ୍ ଯେଉଁ ସେଲିଂ ହେଉ, ସେଥିରେ ଆପଣ ଭଲ ପଇସା ପାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସହ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।